गुड मॉर्निंग। एबे सकाळ 8टा ହେଇଛି। ମୁଁ ଏପଟେ ଫ୍ରିଜରୁ ଟମାଟୋ କାଢ଼ିଲା ବେଳେ ସେ ତାର ଆସିକି ନେଇଯାଉଛି ସବୁବେଳେ। ଏପଟେ ତାର ସେ ଖେଳିବାରେ ପୁରା ବ୍ୟସ୍ତ। ମୁଁ ଏପଟେ ରୋଷେଇ କରୁଛି, ସେପଟେ ଖେଳୁଛି ତଳେ ହିଁ ବସିକି। ଏପଟେ ବୋଇତାଳୁ ଘାଣ୍ଟ କରିବି, ସେଥିପାଇଁ ପରିବା ଗୁଡ଼ା କାଟୁଛି। ଛୋଟ ଛୋଟ ପିସ୍ରେ ହିଁ କରିମି, ପ୍ରେସରରେ ସିଝେଇମିନି, କଢ଼େଇରେ ହିଁ ସିଝେଇମି, ସେଇ ହିସାବରେ କାଟୁଛି ଆଉ। ଏପଟେ ପରିବା କଢ଼େଇରେ ରଖୁଛି, ସେଥିରେ ବୋଇତାଳୁ ଘାଣ୍ଟରେ ବୋଇତାଳୁ, ସଜନା ନାଡ଼ି, ଟମାଟୋ, ଗାଜର, ଆଳୁ ଗୋଟେ ପକେଇକି ବସେଇଦେଲେ ଏବେ ଗ୍ୟାସ୍। ଏପଟେ ହରଡ଼ ଡାଲିକି ବତୁରେଇକି ରଖିଥିଲି, ତାକୁ ଧୋଇକି ପ୍ରେସରରେ ଦେଲି। ଏ ପ୍ରେସରରେ ପୂର୍ବରୁ ପୁଅର ଡାଲି ବସେଇଥିଲି, ସେଇଥିରେ ହିଁ ଆମର ହରଡ଼ ଡାଲି ବସେଇଦେଲି। ଆଉ ହରଡ଼ ଡାଲି ମୁଁ ଆମ୍ବୁଲ ଦେଇକି ବସଉଛି। ସେଇ ଆମ୍ବୁଲ ମୋ ପାଖରେ ଥିଲା, ମୁଁ ଆଣିଥିଲି ଘରୁ। ସେ ଆମ୍ବୁଲ ଲୁଣ ହଳଦୀ ଦେଇକି ଏବେ ବସେଇଦେବି। ତିନିଟା ସିଟି ମାରିଲେ ଓହ୍ଲେଇଦେବେ। ଏପଟେ ଜହ୍ନି ମୁଁ କାଟୁଛି, ଜହ୍ନିକୁ ବି ଭାଜିବି। ଜହ୍ନି ଏପଟେ ହରଡ଼ ଡାଲି ସିଟି ମାରିଲାଣି। ଏବେ ପୁଅର ଡାଲି ଟିକେ ମେସ୍ କରିଦେଉଛି, ସେ ଖାଇବ। ଏପଟେ ତା ପେନ୍ ଚେଞ୍ଜ କରିଥିଲି ମୁଁ। ଏପଟେ ଆମର ଘାଣ୍ଟ ପୁରା ସିଝି ସାରିଲାଣି, ମିଡ଼ିୟମ୍ ସିଝେଇଥିଲି, ବେଶୀ ସିଝେଇ ନଥିଲି। ଏପଟେ ତାକୁ ବଘାରିମି ଘାଣ୍ଟକୁ, ସେଥିପାଇଁ ଫୁଟଣ ପକାଇଦେଲି। ସୋରିଷ ତେଲରେ ହିଁ ମୁଁ ବଘାରେ, ପିଆଜ ପକାଇଦେଲି, ଆଉ ତେଜପତ୍ର ଟିକେ ପକାଇଦେଲି, ଆଉ ଟମାଟୋ ଯେଉଁଟା ସିଝେଇଥିଲି ସେଇ ଟମାଟୋ ହିଁ କାଢ଼ିକି ପକାଇଲି। ଟମାଟୋ ଟିକେ ହେଇ ଆସିଲେ ଯାଇକି ମୁଁ ପରିବାକୁ, ସିଝା ପରିବାକୁ ପକାଇବି। ଟମାଟୋ ପୁରା ସିଝି ଯାଇଛି, ସେଥିରେ ଆଉ ବେଶୀ କିଛି କରିବାର ନାହିଁ। ଲୁଣ ହଳଦୀ ଲଙ୍କାଗୁଣ୍ଡ ଟିକେ ପକାଇକି ତାକୁ ଟିକେ ଇଏ କରିଦେଲା ପରେ, ତାପରେ ଏବେ ସିଝା ପରିବାକୁ ପକାଇ ଟିକେ ଘାଣ୍ଟି ଦେଲି। ଏପଟେ ଆମର ହରଡ଼ ଡାଲି ପୁରା ହେଇ ସାରିଲାଣି, ତାକୁ ଖାଲି ବଘରା ହେବ। ବଘାରିବା ପାଇଁ ବି ସୋରିଷ ତେଲ ନେଉଛି। ସୋରିଷ ତେଲରେ ଟିକେ ଲଙ୍କା ଆଉ ଆମର ଫୁଟଣ, ରସୁଣ ଦେଇକି ବି ହରଡ଼ ଡାଲି ବଘାରେ, କାହିଁକିନା ଆମ୍ବୁଲ ଦେଇଛି ତ, ସେଥିପାଇଁ ରସୁଣ ଦେଲେ ଭଲ ଲାଗେ, ବିନା ପିଆଜରେ ଭଲ ଲାଗେନି। ହରଡ଼ ଡାଲି ବି ଆମର ହେଇ ଆସିଲାନି ଏବେ। ସେଥିରେ ମୁଁ ଟିକେ ଚିନି ଆଡ଼୍ କରିମି, ପୁରା ଖଟା ହେଇଯିବ ତ, ଆମ୍ବୁଲ ପକାଇଥିଲି ସେଥିପାଇଁ। ଏପଟେ ଆମର ବନ୍ଧାକୋବି ଘାଣ୍ଟ ବି ପୁରା ରେଡ଼ି ହେଇ ସାରିଲାଣି। ଆଉ ଏପଟେ କଢ଼େଇକୁ ମୁଁ ଧୋଇ ଆଣିଲି, ସେଥିରେ ଜହ୍ନି ରାନ୍ଧିବି। ଜହ୍ନିକୁ କେବଳ ଭାଜିବି, ବେଶୀ କିଛି ନୁହଁ। କେବଳ ଜିରା ଟିକେ ପକାଇଦେଲି, ତା ଦେହରେ ପିଆଜ ପକାଇଦେଲି, ସୋରିଷ ତେଲରେ ହିଁ କରୁଛି। ଆଉ ଜହ୍ନିକି ପକାଇଦେଲି, ଲୁଣ ହଳଦୀ ଦେଇକି ବାସ୍ ତାକୁ ଏବେ ଗୋଳେଇ ଦେବା। ଦେନେ ସେ ଏବେ ତ ପାଣି ଛାଡ଼ିବ ନା, ଜହ୍ନିରେ ତ ବହୁତ ପାଣି ଛାଡ଼ିବ। ତାକୁ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ହିଁ ବସାଇତେ ପଡ଼ିବ। ଆଉ ସେମିତି ଲୁଣ ହଳଦୀ ଗୋଳେଇ ଦେଇକି କେବଳ ଛାଡ଼ିଦେଲି। ତା ପାଣି ଏକାଥରେ ସରିଲେ ହିଁ ତାକୁ ଦେଇକି ଢାଙ୍କି ଦେଇକି ସିଝେଇବି। ଏପଟେ ଆରପଟେ ଗ୍ୟାସ୍ରେ ଏପଟେ ବସାଇଥିଲି ଆମର ନିମ ପତ୍ର ପାଉଡ଼ର କରି ରଖିଥିଲି ପୂର୍ବରୁ, ତାକୁ ହିଁ ଭାଜିଦେବି ଟିକେ। ଏବେ ତେଲ ଅଧିକା ତେଲ ନ ପକାଇଲେ ନା ନିମଟା ଅଧିକା ପିତା ଲାଗେ, ତେଲ ଟିକେ ଅଧିକା ପକାଇଲେ ହିଁ ଭଲ ଲାଗେ। ତେଲ ଟିକେ ପିଆଜ ଅଧିକା ପକାଇକି, କେବଳ ସୋରିଷ ତେଲରେ ପିଆଜ ଟିକେ ପକାଇକି, ଆମର ଆଳୁ ବାଇଗଣ ସରୁ ସରୁ କରି କାଟିକି ରଖିଥିଲି, ତାକୁ ଏବେ ପକାଉଛି। ବାଇଗଣ ସହ ହିଁ ନିମ ଟେଷ୍ଟଟା ହିଁ ଭଲ ଲାଗେ।
एबे लुण आ टिके हलदी गोले देबा। एथिरे मु देखंतु पूर्वरु करी रखी गुंड पत्र रे पाउडर करी सुखेकी ताको पाउडर कर रखी ताको गुटे चामच देबे बेसी पिता हो एतिकी बहुत पिता। एपटे जर्नी है आसलानी पूरा एपटे आमर पिता भी पूरा रेडी। एबे आमे खाइबा लंच टाइम हो गलानी। भात बाढ़ुची एपटे काकुड़ी भी मु काटी आनी काकुड़ी भी थिला। सबू किंतु टेस्ट भल होइतिला बहुत सुंदर लग घांट तो बहुत सुंदर लगुला देखिकी जानी पारथबे कलर आपन जदि आमर फुल वीडियोटा भल लगी सब्सक्राइब करेंगे। थैंक यू। आउ गोटे वीडियो रे देखा हबा।